ବନ୍ଧୁମାନେ ଏବେ ଆସନ୍ତୁ ଜାଣିବା ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଏକ ଗୁପ୍ତ ରହସ୍ୟ। ଆଉ ସେହି ଗୁପ୍ତ ରହସ୍ୟ ହେଉଛି ଆମେ କେଉଁ ସମୟରେ ଉଠିବା? ବ୍ରହ୍ମ ମୁହୂର୍ତ୍ତ ସମୟରେ ଉଠିବା। ବ୍ରହ୍ମ ମୁହୂର୍ତ୍ତ ସମୟ କେଉଁ ସମୟକୁ କୁହାଯାଏ? ସୂର୍ଯ୍ୟ ଉଦୟ ହେବାର 2 ଘଣ୍ଟା ପୂର୍ବରୁ ଆରମ୍ଭ ହେଉଥିବା ସମୟକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ବ୍ରହ୍ମ ମୁହୂର୍ତ୍ତ ସମୟ ପୂର୍ବରୁ ଆମେ କ'ଣ କରୁଛେ? ଶୋଇବା ସ୍ଥିତିରେ ଥାନ୍ତେ। କାହିଁକି ଶୋଉଛେ? ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସୁସ୍ଥ ରୁହେ। ସ୍ୱାସ୍ଥ୍ୟ ସୁସ୍ଥ ରହିବା ପାଇଁ କେତେ ଘଣ୍ଟା ଶୋଇବା କଥା? 6 ଘଣ୍ଟା ଶୋଇବା କଥା। ତାହେଲେ ଆମେ କେତେବେଳେ ଶୋଇଲେ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରିବା? ରାତ୍ର 10ଟାରେ। କାହିଁକି 10ଟାରେ? କାହିଁକି ନା ରାତ୍ର 10ଟାରୁ ଭୋର 4ଟା ପର୍ଯ୍ୟନ୍ତ ହେଉଛି 6 ଘଣ୍ଟା ଏବଂ ଭୋର 4ଟା ସମୟରୁ ଆରମ୍ଭ ହେଉଛି ବ୍ରହ୍ମ ମୁହୂର୍ତ୍ତ। ତାହେଲେ ରାତି 10ଟାରେ ଶୋଇବା ଦ୍ୱାରା ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିପାରିବା ତ? ହଁ, ଉଠିପାରିବା। ଠିକ୍ ଅଛି। ତାହେଲେ ଆମେ ଉଠିପାରୁନେ କାହିଁକି? କାହିଁକି ନା ଆମେ ରାତିରେ ବିଳମ୍ବରେ ଶୋଉଛେ, ଯାହାଦ୍ୱାରା ଆମ ନିଦ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗି ନଥାଏ। ଯଦି ଆମେ ବ୍ରହ୍ମ ମୁହୂର୍ତ୍ତରେ ଉଠିବା ପାଇଁ ଚାହୁଁଛେ ତେବେ ସମୟକୁ ସମ୍ମାନ ଦେବାକୁ ପଡ଼ିବ, ଯାହାଦ୍ୱାରା ସମୟ ଆମକୁ ବ୍ରହ୍ମ ମୁହୂର୍ତ୍ତରେ ଉଠାଇଦେବ।